ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ଏହି ଦିନମାନଙ୍କରେ ଆମମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ବିଶେଷ କରି କରୋନା ଯୋଗୁଁ ଆଜି ଅନେକଙ୍କର ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଅନେକ ଏ ପ୍ରକାର ଅଛନ୍ତି ଯେଉଁମାନଙ୍କର ରୋଜଗାର ସେମାନେ ହରାଇଛନ୍ତି, ବାସ ହରାଇଛନ୍ତି, ପ୍ରିୟ ପରିଜନଙ୍କୁ ହରାଇ ହତାଶ ନିରାଶ ଭାବରେ ଅଛନ୍ତି। ଏପରିକି ଅନେକ ଆଜି ଦୁଇ ମୁଠା ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି। ଏ ପ୍ରକାର ଅବସ୍ଥାରେ ଯେତେବେଳେ ଆମମାନେ ଗତି କରୁଅଛୁ, ସେତେବେଳେ ଆମମାନେ କ'ଣ କରିବା ଉଚିତ, କି ପ୍ରକାର ଭାବରେ ଆମମାନଙ୍କର ଜୀବନକୁ ପରିଚାଳିତ କରିବାକୁ ହେବ, ତାହା ଆମମାନେ ଜାଣିନଥାଉ। ଆଉ ଅନେକ ସମୟରେ ଅନେକ ହତାଶ ନିରାଶ ସେମାନେ ଜୀବନ ହରାଉଥିବାର ଆମେ ଦେଖିବାକୁ ପାଉଛୁ। ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଆତ୍ମହତ୍ୟା କେବଳ ଏକ ଭୀରୁତାର ପରିଚୟ। ନିଜ ଜୀବନକୁ ହାରିବା ଏକ ଶ୍ରେଷ୍ଠ ବିଷୟ ନୁହେଁ। କାରଣ ମୃତ୍ୟୁ ତ ଆସିବ ଦିନେ ନା ଦିନେ। ଆମେ ପ୍ରତ୍ୟେକ ଜଗତରେ ଯେତେ ଲୋକ ଜନ୍ମଗ୍ରହଣ କରିଛନ୍ତି, ପ୍ରତ୍ୟେକ ଦିନେ ନା ଦିନେ ମୃତ୍ୟୁବରଣ କରିବେ। କିନ୍ତୁ କଥା ହେଉଛି ଯେ ଆମମାନେ ଯେଉଁ ସମୟତକ ପାଇଅଛୁ, ପ୍ରଭୁ ଆମମାନଙ୍କୁ ଯେଉଁ ସମୟ ଦେଇଅଛନ୍ତି, ସେ ସମୟକୁ ଆମେ କି ପ୍ରକାର ଜୀଇବା। ଅଭାବ ଆସୁ, ସମସ୍ୟା ଆସୁ, ତଥାପି ଆମେ କି ପ୍ରକାର ଭାବରେ ଏକ ସକାରାତ୍ମକ ଜୀବନ କାଟିପାରିବା ଆମମାନେ ଦେଖିବା। ଆଉ ବାଇବଲର ବାକ୍ୟର ଆଲୋକରେ ଆମମାନେ ଶିଖିବା ଯେ କି ପ୍ରକାର ଏ ପ୍ରକାର ଅବସ୍ଥା ଯେତେବେଳେ ଆସେ, ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ କୁହନ୍ତି। ଆମେ ଯଦି ଲୋକଲିଖିତ ତାର ସୁସମାଚାର 12 ଅଧ୍ୟାୟ ପାଠ କରିବା, ସେ ସ୍ଥାନରେ ଆଉ 22 ପଦରୁ ତଳକୁ ଲେଖାଯାଏ ଆଉ ଏ ପ୍ରକାର ବିଷୟ। ସେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏହି ନିର୍ଦ୍ଦିଷ୍ଟ ବିଷୟରେ କ'ଣ କହୁଛନ୍ତି ଆମେ ଶୁଣିବା। ସେ କହୁଛନ୍ତି ଯେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ଏପରି ଭଳି ତୁମମାନଙ୍କ ଜୀବନ ନିମନ୍ତେ, କି ଅବା କ'ଣ ପିନ୍ଧିବ ଏପରି ଭଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। କୁଆମାନଙ୍କ ବିଷୟ ଭାବି ଦେଖ, ସେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଗୋଲା ଘର ବା ଅମାର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ। ପ୍ରେଜ୍ ଦ ଲର୍ଡ। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ଏକ ସୁନ୍ଦର ଏକ ଉତ୍ସାହ ପ୍ରଦାନ କରୁଅଛନ୍ତି। ସେ କହୁଛନ୍ତି ଯେ ଯେଉଁ କାଉ ବା ପକ୍ଷୀମାନେ ସେମାନଙ୍କର ନିଜେ କୌଣସି ଆୟ କରନ୍ତି ନାହିଁ, ବୁଣନ୍ତି ନାହିଁ ବା କାଟନ୍ତି ନାହିଁ, ଅର୍ଥାତ୍ ସେମାନେ କିଛି ରୋଜଗାର କରନ୍ତି ନାହିଁ, ତଥାପି ପ୍ରଭୁ ସେମାନଙ୍କୁ କେବେ ମଧ୍ୟ ଭୋକିଲା ଶୋଇବାକୁ ଦେଇନାହାନ୍ତି। ପ୍ରତ୍ୟେକଙ୍କୁ ପ୍ରତ୍ୟହ ଆହାର ସେ ପ୍ରଦାନ କରନ୍ତି। ସେ ପୁଣି ତାଙ୍କର ବାକ୍ୟରେ କୁହନ୍ତି ଯେ ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି ଆପଣ ଆୟୁ ହାତେ ଦୀର୍ଘ କରିପାରେ। ବାସ୍ତବରେ ଆମେ କୌଣସି ବିଷୟରେ ଚିନ୍ତିତ ହେଲେ ବା ଦୁଃଖରେ ଭାଙ୍ଗି ପଡ଼ିଲେ ଆମମାନେ କ'ଣ ସେ ସମସ୍ୟାକୁ ସମାଧାନ କରିପାରିବା? ଆମେ ଆମମାନଙ୍କର ଜୀବନକୁ ଚାହିଁଲେ ମଧ୍ୟ କ'ଣ ଦୀର୍ଘାୟୁ କରିପାରିବା? ଆମେ ଯେତେ ଉତ୍ତମ ମେଡ଼ିକାଲ ଫ୍ୟାସିଲିଟି ଆମମାନଙ୍କ ପାଖରେ ଥିଲେ ମଧ୍ୟ ଆମମାନଙ୍କର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଆମମାନେ କାହିଁକି ସେ ମୃତ୍ୟୁ ବିଷୟରେ ଭାଳିବା, ଅଭାବ ବିଷୟରେ ଭାଳିବା ଏବଂ କି ପ୍ରକାର ବଞ୍ଚିବୁ ସେ ବିଷୟରେ ଚିନ୍ତା କରିବା। 26 ପଦରେ ଲେଖାଯାଏ, ଅତଏବ ତୁମମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ ସକ୍ଷମ ନୁହଁ, ତେବେ ଅନ୍ୟ ସମସ୍ତ ବିଷୟ ସମ୍ବନ୍ଧରେ କାହିଁକି ଚିନ୍ତା କରୁଛ? ପ୍ରେଜ୍ ଦ ଲର୍ଡ। ଆଉ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି ନା, ଆମମାନେ ଏହି କ୍ଷୁଦ୍ର କ୍ଷୁଦ୍ର ବିଷୟ ପାଇଁ ମଧ୍ୟ ସକ୍ଷମ ନୁହଁ। ଆମମାନଙ୍କର ସେ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ସେଇ ଆଉ ଗୋଟେ ଉଦାହରଣ ଦିଅନ୍ତି, ପୁଷ୍ପ ଗୁଡ଼ିକ ବିଷୟ ଭାବି ଦେଖ, ସେଗୁଡ଼ିକ କିପରି ସୂତା କାଟନ୍ତି ନାହିଁ କି ବୁଣନ୍ତି ନାହିଁ, ତଥାପି ମୁଁ ତୁମମାନଙ୍କୁ କହୁଅଛି, ସୋଲୋମନ ସୁଦ୍ଧା ଆପଣର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିଏ ପରି ବିଭୂଷିତ ନଥିଲେ। ପ୍ରେଜ୍ ଦ ଲର୍ଡ। ଆମେ ଦେଖୁ ଯେ ପୁଷ୍ପ ବା ଫୁଲ ଗୁଡ଼ିକ ଜଗତରେ ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ, ତାହା ଆକର୍ଷଣୀୟ, ସୁଗନ୍ଧରେ ଭରପୁର। ଫୁଲଟିଏ ଦେଖିଲେ ମନ ଏକ ଦୁଃଖଗ୍ରସ୍ତ ମନ ମଧ୍ୟ ଟିକେ ଆନନ୍ଦିତ ହେବ। ତେଣୁକରି ରୋଗୀମାନଙ୍କ ନିକଟକୁ ଯେତେବେଳେ ଆମେ ଯାଉ, ଫୁଲ ପୁଷ୍ପଗୁଚ୍ଛ ନେଇକି ତାଙ୍କୁ ଦେଲେ ସେମାନେ ଖୁସି ହୁଅନ୍ତି। ଆମେ ଆମମାନଙ୍କର ଅତିଥି ଅଭ୍ୟାଗତମାନଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରୁ। ଆଉ ପୁଷ୍ପ ବା ଫୁଲ ଆମମାନଙ୍କୁ କ'ଣ କରେ ନା, ମନରେ ଗୋଟେ ଆହ୍ଲାଦ ବା ଆନନ୍ଦ ସୃଷ୍ଟି କରେ। ତାର
ବାସ୍ନା ବା ତାର ମହକରେ ଆମମାନଙ୍କର ପ୍ରାଣ ଆନନ୍ଦିତ ହୁଏ। ଆଉ ସେଇ ଫୁଲ ଗୁଡ଼ିକ କିନ୍ତୁ ସେ ସୌରଭ ବା ସୌନ୍ଦର୍ଯ୍ୟ ନିଜେ ସେମାନେ ସୃଷ୍ଟି କରିନାହାନ୍ତି। ସେମାନେ କୌଣସି ମୂଲ୍ୟ ଦେଇନାହାନ୍ତି, ସେମାନେ କୌଣସି ପରିଶ୍ରମ କରିନାହାନ୍ତି। ମାତ୍ର ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ସେ ସୌନ୍ଦର୍ଯ୍ୟ ଏବଂ ସେହି ସୁଗନ୍ଧ ପ୍ରଦାନ କରିଅଛନ୍ତି। ତେଣୁ ସେ କହୁଛନ୍ତି ଯେ ଯେଉଁ ଘାସ କ୍ଷେତରେ ଅଛି ଆଉ କାଲି ଚୁଲିରେ ପକାଯାଏ, ତାହାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ବିଶ୍ୱାସୀମାନଙ୍କୁ ସେ ତହିଁରୁ ଅଧିକ ରୂପେ ଦେବେ। ପ୍ରେଜ୍ ଦ ଲର୍ଡ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାହାଙ୍କୁ ଆପଣର ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିଅଛନ୍ତି, ଯେଉଁମାନେ ଆଉ ସେମାନେ ବିଶ୍ୱାସ କରିଅଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ସେ ଆମମାନଙ୍କର ପାପ ସକାଶେ ଆପଣର ଜୀବନକୁ ବଳୀକୃତ କଲେ, ଆପଣ ରକ୍ତ ବିନିମୟରେ ଆମମାନଙ୍କୁ ପାପରୁ ଉଦ୍ଧାର କଲେ। ସେହି ପରମେଶ୍ୱରଙ୍କୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ କ'ଣ ହେବ ନା ଆମମାନଙ୍କୁ ସେହି ଫୁଲ ଗୁଡ଼ିକ, ସେହି ତାର ସୌନ୍ଦର୍ଯ୍ୟ, ତାର ସେହି ସୁଗନ୍ଧ ଠାରୁ ମଧ୍ୟ ଅଧିକ ରୂପ ସେ ଆମମାନଙ୍କୁ ଦେବେ। 29 ପଦରେ ଲେଖାଯାଏ ଯେ କ'ଣ ଖାଇବ କ'ଣ ପିଇବ ତାହା ତୁମେମାନେ ଖୋଜି ବୁଲ ନାହିଁ କିମ୍ବା ଚିନ୍ତିତ ହୁଅ ନାହିଁ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଆଉ ଏ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ପିତା ଜାଣନ୍ତି। ହାଲେଲୁୟା। 23 ପଦରେ ସେଥିପାଇଁ ଲେଖାଯାଏ ଯେ କାରଣ ଭକ୍ଷ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। ତେଣୁ ପ୍ରିୟମାନେ, ଆମମାନେ ଭକ୍ଷ ପାଇଁ ଆଉ କ୍ଷୁଧା ପାଇଁ ଆମମାନେ ଜୀବନ ହାରିବା ନାହିଁ। ବସ୍ତ୍ର ପାଇଁ ଆମମାନେ ଲଜ୍ଜା ବୋଧ କରିବା ନାହିଁ। ଆମମାନଙ୍କୁ ପ୍ରଭୁ, ଆମମାନେ ଯଦି ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କଠାରେ ଆମେ ଲାଗି ରହିବା, ଆଉ ନିଶ୍ଚୟ ସେ ଆମମାନଙ୍କର ପ୍ରୟୋଜନୀୟ ବିଷୟ ସେ ଯୋଗାଇବେ। ତାଙ୍କର ଏହି ପ୍ରତିଜ୍ଞା ପାଇଁ ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉ ଏବଂ ପ୍ରାର୍ଥନା କରିବା। ଆମ ସ୍ୱର୍ଗସ୍ଥ ପ୍ରେମୀ ପରମେଶ୍ୱର, ତୁମର ଏହି ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ ତୁମେ ଯେଉଁ ପ୍ରତିଜ୍ଞା ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛି। ଆଜି ପରମେଶ୍ୱର ଏହି ମୁହୂର୍ତ୍ତରେ ପ୍ରତ୍ୟେକ ଚିନ୍ତାଗ୍ରସ୍ତ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ସମସ୍ୟାରେ ଥିବା ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। ପିତା, ତୁମେ ପ୍ରତ୍ୟେକଙ୍କର ଯତ୍ନ ତତ୍ତ୍ୱ ନେବାର ପରମେଶ୍ୱର, ପ୍ରତ୍ୟେକଙ୍କର ତୁମେ ସୃଷ୍ଟିକର୍ତ୍ତା ପରମେଶ୍ୱର। ପ୍ରତ୍ୟେକ ପ୍ରଭୁ ଯେ ପ୍ରକାରେ ଉତ୍ତମ ଭାବରେ ଜୀବନଯାପନ କରିବେ, କି ପ୍ରକାରେ ସେମାନେ ପ୍ରଭୁ ପରିତ୍ରାଣ ପାଇବେ, ପୁଣି ସମସ୍ତ ଆବଶ୍ୟକ ବିଷୟ ସେମାନେ ପାଇବେ, ପ୍ରଭୁ ତୁମେ ଚିନ୍ତା କରିଥାଅ। କେବଳ ତୁମେ ଚାହିଁଥାଅ ଯେ ମନୁଷ୍ୟ ତାର ସମସ୍ତ ଚିନ୍ତାର ଭାର ତୁମ ଉପରେ ଥାଉ, ତେବେ ପ୍ରଭୁ ତୁମେ ନିଶ୍ଚୟ ସେମାନଙ୍କ ପାଇଁ ଚିନ୍ତା କରିଥାଅ। ଆଜି ଆମେ ନିଜେ ପ୍ରଭୁ କୌଣସି ସମସ୍ୟାର ସମାଧାନ କରିପାରିବୁ ନାହିଁ। ପ୍ରତ୍ୟେକ ବିଷୟକୁ ପ୍ରଭୁ ତୁମ ଉପରେ ଆମେ ଥଉଛୁ। ପିତା, ତୁମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ ପ୍ରତ୍ୟେକ ଅଭାବ, ପ୍ରତ୍ୟେକ ଅନାଟନ, ପ୍ରତ୍ୟେକ ସମସ୍ୟାକୁ ଯୀଶୁଙ୍କ ନାମରେ ଦୂର କର। ସମସ୍ତ ଗୌରବ, ମହିମା, ପ୍ରଶଂସା କେବଳ ତୁମେ ପାଅ। ଏହି ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।